ଜୟ ଜଗନ୍ନାଥ। ଗୁଡ଼ ମର୍ଣ୍ଣିଂ ଏଭ୍ରିୱାନ। ଆଜି ହେଉଛି ଅକ୍ଟୋବର ମାସ 11 ତାରିଖ ରବିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଟକ ତାଳତଣ୍ଡା କେନାଲ ପ୍ରଶସ୍ତିକରଣ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଏଣିକି କଟକ SCB ମେଡ଼ିକାଲକୁ ଯିବା ହେବ ସହଜ, ଆଗକୁ ୱାଟର ସ୍ପୋର୍ଟସ ହେବା ନେଇ ସୂଚନା। 2 ନମ୍ବର ଅପଡ଼େଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ କରାଯାଇଛି, ଯାହାକି ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ରାଜ୍ୟର ମାଲକାନଗିରି, ଗଜପତି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ପୁରୀ, ଜଗତସିଂହପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ସୂଚନା ରହିଛି। ଏଥିପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ବିଭିନ୍ନ ଜିଲ୍ଲାକୁ ଏ ବର୍ଷା ଲାଗି ରହିବ, ତେଣୁ ସମସ୍ତେ ନିହାତି ଭାବେ 14 ତାରିଖ ପର୍ଯ୍ୟନ୍ତ ସତର୍କ ରୁହନ୍ତୁ ଆଉ ସଜାଗ ରୁହନ୍ତୁ। 3 ନମ୍ବର ଅପଡ଼େଟ୍ ରହିଛି ବିଶ୍ୱବିଦ୍ୟାଳୟ ବିଲ୍ ଉଚ୍ଛେଦ ପାଇଁ ଦାବି କଲେ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଲେଖିଲେ ଚିଠି। 4 ନମ୍ବର ଅପଡ଼େଟ୍ ରହିଛି ଭଦ୍ରକ ପୁରୁଣା ବଜାର ଅଞ୍ଚଳରୁ ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ ହୋଇଛି, ଆଉ ଜଣେ ଗିରଫ ହୋଇଛି ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡ଼େଟ୍ ରହିଛି ଅକ୍ଟୋବର ମାସ 24ରେ ବିବାହ କରିବେ ନେହା କକ୍କର, ଯାହାକି ସୋସିଆଲ ମିଡ଼ିଆରେ ସେୟାର କଲେ ହୃଦୟର କଥା। 6 ନମ୍ବର ଅପଡ଼େଟ୍ ରହିଛି ସାଂସଦଙ୍କ ଜନ୍ମଦିନ ପାର୍ଟିରେ କୋଭିଡ୍ ନିୟମ ଉଲ୍ଲଂଘନ ଘଟଣା, ଯାହାକି ପ୍ରେସ୍ ମିଟିଂରେ ଅପରାଜିତା କହିଲେ 2 ମିନିଟ୍ ଲାଗି ମାସ୍କ ସିଏ ଓହ୍ଲାଇଥିଲେ। ସେ କହିଥିଲେ, ମୁଁ ଲୋକମାନଙ୍କ ଅନୁରୋଧକୁ ଏଡ଼ାଇ ପାରିଲି ନାହିଁ ଯେ ଆଗାମୀ ଦିନରେ କୋଭିଡ୍ ଆଇନ ଉଲ୍ଲଂଘନ ହେବ ନାହିଁ ବୋଲି ସେ କହିଛନ୍ତି। ତା ସହିତ BJD ବିଧାୟକ ଓ ମନ୍ତ୍ରୀମାନଙ୍କର କୋଭିଡ୍ ନିୟମ ଉଲ୍ଲଂଘନ କରିଥିବା 17ଟି ଫଟୋ ଓ ଗୋଟିଏ ଭିଡ଼ିଓ ଜାରି କରି ତ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି। ତା ସହିତ BJD ଅଫିସ୍ କେବେ ସିଲ୍ ହେବ ତାହା ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, ଯାହାକି ଏହି ଅଭିଯୋଗ ନେଇ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୁବନେଶ୍ୱର ସାଂସଦ ଭାବେ ଚିଠି ଲେଖିବେ ବୋଲି ଘୋଷଣା କରିଛନ୍ତି। 7 ନମ୍ବର ଅପଡ଼େଟ୍ ରହିଛି ଦୀପାବଳି ପାଇଁ ବଡ଼ ସେଲ୍ର ଘୋଷଣା କରିଛି ସାଓମି। ସାଓମି ବଡ଼ ଘୋଷଣା କରିଛି ଯେ କମ୍ପାନୀ ଦିୱାଲି ୱିଥ୍ MI ର ଆୟୋଜନ କରିବାକୁ ଯାଉଛି, ଯାହାକି ଅକ୍ଟୋବର 16ରୁ ଏହା ଆରମ୍ଭ ହେବ। ତ ଏଥିରେ ଆପଣଙ୍କୁ ବହୁତ ସାରା ଡିସ୍କାଉଣ୍ଟସ୍ ମିଳିଯିବ, ଅଫର୍ ମିଳିଯିବ। ପ୍ରତିଟି ବ୍ୟାଙ୍କରେ ଆପଣମାନଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ଡିସ୍କାଉଣ୍ଟ ମିଳିବ ବୋଲି ତଥ୍ୟ ରହୁଛି, ଯାହାକି ଏ ସେଲ୍ଟି 6 ଦିନ ପର୍ଯ୍ୟନ୍ତ ଚାଲିବ ବା ଅକ୍ଟୋବର 21 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ରହୁଛି। 8 ନମ୍ବର ଅପଡ଼େଟ୍ ରହିଛି ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଯୋଜନା ରହିଛି, ଯାହାକି ସମସ୍ତେ ଯଦି ଯୋଜନାରେ ପଇସା ରଖୁଛନ୍ତି ତାହେଲେ ଆପଣଙ୍କୁ ସବୁଠାରୁ ଅଧିକା ସୁଧ ମିଳିବ। ଦେଖନ୍ତୁ, ଆପଣମାନେ ବ୍ୟାଙ୍କରେ ଏମିତି ଯେଉଁ ପଇସା ରଖୁଛନ୍ତି ସେଠି ତ ସୁଧ ଆପଣଙ୍କୁ କମ୍ ମିଳୁଥିବ, ଯଦି ଆପଣମାନେ RD କରୁଛନ୍ତି କି ଫିକ୍ସ ଡିପୋଜିଟ୍ କରୁଛନ୍ତି ସେଠି ମଧ୍ୟ ଆପଣଙ୍କୁ ବର୍ତ୍ତମାନ ସ୍ଥିତିରେ କମ୍ ସୁଧ ମିଳୁଥିବ। ତେଣୁ ଆପଣ ବ୍ୟାଙ୍କରେ ଯଦି ଏଇ ଆକାଉଣ୍ଟଟି ଖୋଲିବେ, ଆକାଉଣ୍ଟ ନାଁ ହେଉଛି PPF ମାନେ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ, ଯଦି ଆପଣମାନେ ଖୋଲୁଛନ୍ତି ଏଥିରେ ଆପଣଙ୍କୁ ସବୁଠାରୁ ଅଧିକା ଇଣ୍ଟରେଷ୍ଟ ମିଳିବ। ଆପଣମାନେ ଯାଇକି ବ୍ୟାଙ୍କରେ ଯାଇକି ଏଇ ଆକାଉଣ୍ଟଟି ଖୋଲିପାରିବେ, ପୋଷ୍ଟାଲରେ ମଧ୍ୟ ଖୋଲିପାରିବେ। ଓକେ, ଆପଣଙ୍କର ଯେଉଁ ବ୍ୟାଙ୍କର ଆକାଉଣ୍ଟ ଅଛି ସେ ବ୍ୟାଙ୍କକୁ ଯିବେ, ଯାଇକି କହିବେ ମୁଁ PPF ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛି, ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ। ଓକେ, ତ ସେମାନେ ଆପଣଙ୍କୁ ଫର୍ମ ଦେବେ, ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ, କଲେ ଆପଣଙ୍କ ଆକାଉଣ୍ଟଟି ଓପନ୍ ହୋଇଯିବ। ଆପଣ ଚାହିଁଲେ ଆପଣଙ୍କ ଆକାଉଣ୍ଟ ମେନ୍ ବାଲାନ୍ସରୁ କାଟିକି ଏଠି ପଇସା ରଖିପାରିବେ PPF ଆକାଉଣ୍ଟରେ। ଆପଣ 5 ବର୍ଷ ପର୍ଯ୍ୟନ୍ତ ଏଥିରେ ପଇସା ଉଠାଇ ପାରିବେ ନାହିଁ, 5 ବର୍ଷ ପରେ ଆପଣମାନେ ଏଥିରୁ ପଇସା ଉଠାଇଲେ ମାନେ 5 ବର୍ଷ ପରେ ଆପଣମାନେ ପଇସା ଉଠାଇ ପାରିବେ। ଚାହିଁଲେ ଯଦି 5 ବର୍ଷ ପରେ ଆପଣଙ୍କ ଜରୁରତ ନାହିଁ, ଦରକାର ନାହିଁ, ଆପଣଙ୍କ ଯେତେବେଳେ ଇଚ୍ଛା ହେବ ଉଠାଇବେ। ତ ଏଥିରେ ଆପଣଙ୍କୁ କ'ଣ ନା ସବୁଠାରୁ ଅଧିକା ଇଣ୍ଟରେଷ୍ଟ ମିଳିବ, ସୁଧ ମିଳିବ, ଯେ ଗୋଟେ ବହୁତ ଭଲ ଗୋଟେ ଇନଫର୍ମେସନ୍ ସମସ୍ତଙ୍କ ପାଇଁ, କାରଣ ମୁଁ ସେଥିପାଇଁ ଆପଣଙ୍କ ସହିତ ସେୟାର କରୁଛି, କାରଣ ବହୁତ ସାରା ଲୋକ ଯେଉଁମାନେ ପଇସା ରଖିବା ପାଇଁ ଚାହୁଁଛନ୍ତି ତ ସେମାନେ PPF ଆକାଉଣ୍ଟଟି ଖୋଲିପାରିବେ। 9 ନମ୍ବର ଅପଡ଼େଟ୍ ରହିଛି ଆଜି ରାଜ୍ୟରେ 3885 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତା ସହିତ ସୁସ୍ଥ ହୋଇଥିବା ମୋଟ ଆକ୍ରାନ୍ତ ସଂଖ୍ୟା 224,273 ପହଞ୍ଚିଛି ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡ଼େଟ୍ ରହିଛି ଋଣ ପରିଶୋଧ କରିବାର ରିହାତି ସମୟ 6 ମାସରୁ ଅଧିକ ବୃଦ୍ଧି କରାଯିବା ଦ୍ୱାରା ଏହା ଋଣ ପ୍ରଦାନ ନିୟମର ଉଲ୍ଲଂଘନ କରିବ ବୋଲି ରିଜର୍ଭ ବ୍ୟାଙ୍କ ସୁପ୍ରିମକୋର୍ଟରେ ଜଣାଇଛି, ଯାହାଦ୍ୱାରା ଦେଶରେ ଋଣ ପାଇଁ ପାଣ୍ଠି ଉପଲବ୍ଧ ପ୍ରକ୍ରିୟା ପ୍ରଭାବିତ ହେବ ବୋଲି ରିଜର୍ଭ ବ୍ୟାଙ୍କ କହିଛି। ତ ଋଣ ପରିଶୋଧ ସମୟରେ ରିହାତି ସଂକ୍ରାନ୍ତ ଏକ ମାମଲା ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି ରିଜର୍ଭ ବ୍ୟାଙ୍କ କହିଛି ଯେ ଋଣ ପରିଶୋଧ ପାଇଁ ରିହାତି ସମୟ ଦୀର୍ଘକାଳ ପର୍ଯ୍ୟନ୍ତ ହେଲେ ଏହା ଋଣ
ମାନେ ଯେଉଁମାନଙ୍କ ମାନେ ତାଙ୍କ କ୍ରେଡ଼ିଟ୍ ସ୍କୋର ଆଉ ତାଙ୍କର ଯେଉଁ ଆଚରଣ ଉପରେ ଏଇଟା ପ୍ରଭାବ ପକାଇବ। ଯାହାପରେ ତାପରେ ସଙ୍ଗେ ସଙ୍ଗେ ଋଣ ପରିଶୋଧ କରିବା ଆରମ୍ଭ କରିବା ପ୍ରକ୍ରିୟାରେ ମଧ୍ୟ ଅସୁବିଧା ସୃଷ୍ଟି କରିବ। କାରଣ ଆପଣମାନେ ଜାଣିଥିବେ ଯେ ରିସେଣ୍ଟଲି କିଛି ଦିନ ପୂର୍ବରୁ ଯେ ଯେଉଁମାନେ RBI ଘୋଷଣା କରିଥିଲା ଯେ 6 ମାସ ପର୍ଯ୍ୟନ୍ତ ଆପଣଙ୍କର ଯଦି ଲୋନ୍ ନେଇଛନ୍ତି ତାହେଲେ ସୁଧ ଉପରେ ଆଉ ସୁଧ ଲାଗିବନି, ଯେଉଁ ସମୂଳ ସୁଧ କୁହନ୍ତି ଯା ସୁଧଟା ବଢ଼ିବ। ତାପରେ ଯଦି ଆପଣମାନେ ସେ ସୁଧ ଦେଉନାହାନ୍ତି ପୁଣି ସେ ସୁଧର ଆହୁରି ସୁଧ ବଢ଼ିବ। 6 ମାସ ପର୍ଯ୍ୟନ୍ତ ସେ ଛାଡ଼ କରାଯାଇଛି, କିନ୍ତୁ 6 ମାସରୁ ଅଧିକା ଆଉ ଛାଡ଼ କରାଯିବ ନାହିଁ ବୋଲି ଯାହାକି ମାନେ RBI ସୁପ୍ରିମକୋର୍ଟକୁ କହିଛି। ତ ଯାହାକି ସେଇଟା ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଯେଉଁମାନେ ଲୋନ୍ କରିଛନ୍ତି। 11 ନମ୍ବର ଅପଡ଼େଟ୍ ରହିଛି, ଅସୁରକ୍ଷିତ ବଲାଙ୍ଗୀର ସହର କିଛି ଦିନ ଭିତରେ ଏକାଧିକ ଚୋର ଲୁଟ୍ ଯାହାକି ଘଟଣା ସାମ୍ନାକୁ ଆସିଛି। ଘର କିମ୍ବା କ୍ୱାର୍ଟରରେ ତାଲା ପକାଇ ବାହାରକୁ ଗଲେ ଆସିଲା ବେଳକୁ ସୁରକ୍ଷିତ ଥିବା ନଥିବା ଯାହାକି ସନ୍ଦେହ ହେଉଛି। କାରଣ ବହୁତ ସାରା ଚୋରି ଯାହାକି ବଲାଙ୍ଗୀର ସହରରେ ଦେଖିବା ପାଇଁ ମିଳୁଛି ବର୍ତ୍ତମାନ। 12 ନମ୍ବର ଅପଡ଼େଟ୍ ରହିଛି, ଯଦି ଆପଣଙ୍କର ମାସିକ ଆୟ 15,000 ଟଙ୍କାରୁ କମ୍ ତାହେଲେ ଆପଣଙ୍କୁ ଫାଇଦା ଦେବ ଏହି ସରକାରୀ ପେନ୍ସନ୍ ସ୍କିମ୍, ଯାହାକି ଏଥିରେ ଆପଣଙ୍କୁ 60 ବର୍ଷ ପରେ ମାସିକ 3,000 ଟଙ୍କା ପେନ୍ସନ୍ ପାଇପାରିବେ। ତ ଦେଖନ୍ତୁ ମୋଦିଜୀ ଯାହାକି ପେନ୍ସନ୍ ସ୍କିମ୍ ଗୋଟେ ଆଣିଛନ୍ତି, ତ ଆପଣମାନେ ଏଇ ପେନ୍ସନ୍ ସ୍କିମ୍ରେ ଯାଇକି ମାସିକ 3,000 ଟଙ୍କା ପାଇପାରିବେ। ସେଥିପାଇଁ ଦେଖନ୍ତୁ ଏଇ ଯେଉଁ ଯୋଜନା 18 ବର୍ଷରୁ 40 ବର୍ଷ ବୟସର ଲୋକମାନଙ୍କ ପାଇଁ ଅଛି। ଆଉ ଯଦି ଆପଣଙ୍କର ଇନକମ୍ 15,000 ଟଙ୍କାରୁ କମ୍ ଅଛି ଆପଣମାନେ ପେନ୍ସନ୍ ଯୋଜନାରେ ଆକାଉଣ୍ଟଟି ଖୋଲିପାରିବେ। ତ ଏଇ ଯେଉଁ ପେନ୍ସନ୍ ଯୋଜନା ସ୍କିମ୍ ରହିଛି, ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନ୍ଧନ ଯୋଜନା, ଓକେ। ତ ଏଥିରେ ଆପଣମାନେ ନିଜ ସର୍ଭିସ୍ ସେଣ୍ଟର ଯାଆନ୍ତୁ ନା ନହେଲେ LIC ଥ୍ରୋରୁ ଖୋଲିପାରିବେ, ଓକେ। ଆପଣମାନେ କେଉଁଠି ବି ଯାଇକି ଏଇଟା ଖୋଲିପାରିବେ। ସେଥିପାଇଁ ଆପଣଙ୍କୁ ଆଧାର କାର୍ଡ଼ ଦରକାର, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦରକାର, ଦେଇକି ଆପଣମାନେ ଖୋଲିପାରିବେ। ଆପଣମାନଙ୍କୁ କିଛି କିଛି ପଇସା ରଖିବା ପାଇଁ ପଡ଼ିବ ଆପଣଙ୍କର ଏଜ୍ ହିସାବରେ। ଆପଣଙ୍କର ଯଦି ଅଧିକା ବର୍ଷ ଟିକିଏ ଅଧିକା ପଇସା ରଖିବେ, ଆପଣଙ୍କୁ ଯଦି 18 ବର୍ଷ ଅଛି କମ୍ ରଖିବେ, ଏଗୁଡ଼ା ରଖିବେ, 60 ବର୍ଷ ପରେ ଆପଣଙ୍କୁ ପେନ୍ସନ୍ ପାଇବେ। 14 ନମ୍ବର ଅପଡ଼େଟ୍ ରହିଛି, ମୋଦୀ ସରକାରଙ୍କ ବଡ଼ ନିଷ୍ପତ୍ତି, ମହିଳା ସୁରକ୍ଷାକୁ ନେଇ ସମସ୍ତ ରାଜ୍ୟକୁ ଜାରି କଲେ ଆଡ଼ଭାଇଜର, ଯାହାକି ଥାନାରେ ଅଭିଯୋଗ ଓ ନ୍ୟାୟ ପାଇଁ ପୀଡ଼ିତାଙ୍କୁ ବାରମ୍ବାର ପୋଲିସ ଷ୍ଟେସନକୁ ଆସିବାକୁ ପଡ଼େ। ମହିଳାଙ୍କ ଠିକ୍ ସମୟରେ ଉଚିତ ସେବା ପୋଲିସ ପକ୍ଷରୁ କିଭଳି ମିଳିପାରିବ ସେ ନେଇ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଯାହାକି ଗୃହ ମନ୍ତ୍ରାଳୟ ଯାହାକି ସବୁ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ ଯାହାକି ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଯେ ମହିଳାଙ୍କ ବିରୁଦ୍ଧରେ ଅପରାଧ ମାମଲାରେ ପୋଲିସ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ କରିବ। ଯଦି ମହିଳାଙ୍କ ପ୍ରତି କିଛି ଅନ୍ୟାୟ ହୋଇଛି ତାହେଲେ ପୋଲିସ ସେ ମାମଲା ରୁଜୁ କରିବା ନିହାତି ଦରକାର। କାରଣ ବହୁତ କ୍ଷେତ୍ରରେ ଦେଖାଯାଉଛି ପୋଲିସ ମାମଲା ରୁଜୁ କରୁନି, କେସ୍କୁ ଦବାଇ ଦେଉଛି, ଚାପି ଦେଉଛି, ପଇସା ନେଇକି କିଏ ଲାଞ୍ଚ ନେଇକି ପୋଲିସ କେସ୍କୁ ଦବାଇ ଦେବା ପାଇଁ ଚେଷ୍ଟା କରୁଛି। ଯଦି ପୋଲିସ ଠିକ୍ ଭାବରେ ଆକ୍ସନ୍ ନ ନିଏ ତାହେଲେ ପୋଲିସ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହାକି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। 15 ନମ୍ବର ଅପଡ଼େଟ୍ ରହୁଛି, MS ଧୋନିଙ୍କ ଘରେ ସୁରକ୍ଷା ବଢ଼ିଲା, ଯାହାକି IPL ମ୍ୟାଚ୍ ହାରିବା ପରେ ଝିଅ ଜୀବାଙ୍କ ସହିତ ଦୁଷ୍କର୍ମ କରିବାର ଧମକ ସୋସିଆଲ ମିଡ଼ିଆରେ ମିଳିଥିଲା। ତ ସୂଚନାଯୋଗ୍ୟ ଯେ ବୁଧବାର ଦିନ ଧୋନିଙ୍କ ପତ୍ନୀ ସାକ୍ଷୀଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ କେହି ଜଣେ ଦୁର୍ବୃତ୍ତ ଏପରି ଧମକ ଦେଇଥିଲେ। ତ ଧୋନିଙ୍କ ନିରୀହ ଝିଅଙ୍କୁ ଦୁଷ୍କର୍ମ କରିବାର ଧମକକୁ ଯାହାକି ଗମ୍ଭୀରତାର ସହିତ ଗ୍ରହଣ କରି ରାଞ୍ଚିରେ ତାଙ୍କ ଫାର୍ମ ହାଉସ୍ ଏବଂ ଘରର ସୁରକ୍ଷାକୁ ବୃଦ୍ଧି କରାଯାଇଛି। ବରିଷ୍ଠ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ପେଟ୍ରୋଲିଂ ଜୋରଦାର କରାଯାଉଛି। ପୋଲିସ କହିଛି ଯେ ଖୁବ୍ ଶୀଘ୍ର ସେ ଦୁର୍ବୃତ୍ତକୁ ଗିରଫ କରାଯିବ। 16 ନମ୍ବର ଅପଡ଼େଟ୍ ରହିଛି, କରୋନା ଭାଇରସ୍ ମହାମାରୀ ବ୍ୟାପିବା ନେଇ ଭାରତରେ ମାର୍ଚ୍ଚରେ ସିନେମା ହଲ୍ ବନ୍ଦ କରିଦିଆଯାଇଥିଲା। ଦୀର୍ଘ ସମୟ ପରେ ଅକ୍ଟୋବର 15 ପୁଣି ଥରେ ମାନେ ସିନେମା ହଲ୍ ଖୋଲିବା ପାଇଁ ଯାଉଛି। ଥିଏଟର ପୁଣି ଥରେ ଖୋଲିବା ସହିତ ବିବେକ ଓବରୋୟଙ୍କ ମାନେ ଅଭିନୀତ PM ମୋଦିଙ୍କର ବାୟୋପିକ୍ ପୁଣି ଥରେ ରିଲିଜ୍ ହେବ ବୋଲି ସୂଚନା ରହୁଛି। 17 ନମ୍ବର ଅପଡ଼େଟ୍ ରହିଛି, ପୂର୍ବତଟ ରେଳ ଯାହାକି 4ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବ। ଯାତ୍ରୀମାନଙ୍କର ସୁବିଧାକୁ ଦୃଷ୍ଟିରେ ରଖି ରେଳ ମନ୍ତ୍ରାଳୟ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଯାହାକି ଟ୍ରେନ୍ଗୁଡ଼ିକ ପୁରୀରୁ ଭଲସାଦ, ସିକନ୍ଦରାବାଦରୁ ଶାଲିମାର, ବିଶାଖାପାଟଣାରୁ ତିରୁପତି, ବିଶାଖାପାଟଣାରୁ ସିକନ୍ଦରାବାଦ ଚାଲିବ ବୋଲି ତଥ୍ୟ ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥୀମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ୍, ବନ୍ଦେ ମାତରମ୍।